ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଜାଣିଛନ୍ତି, ଆଜି ସକାଳୁ ସକାଳୁ ନଡ଼ିଆ ଗଛ ଦେଖାଇବାର ମାନେ କ'ଣ? ଆଜି ସକାଳୁ ସକାଳୁ ଶ୍ରୀଫଳ ଆଜି ଖିଆଟା ହେବ। କାହିଁକି ଜାଣିଛନ୍ତି? ପୂର୍ବ ଦିନରୁ ମାଙ୍କଡ଼ ଆସିକି ଗଛରେ ଚଢ଼ିକିରି ସବୁ ନଡ଼ିଆ ଖାଉଥିଲା। ତ ଜାଣିଥିବେ, ଭୋଇମାନେ ଆସିଲେ ଗଛରେ ଚଢ଼ିକିରି ନଡ଼ିଆ ତୋଳନ୍ତି। ତ ତାଙ୍କୁ ଆମେ କହିଦେଇଥିଲୁ, ଆମର ଯିଏ ଭୋଇ ତାଙ୍କୁ କହିଥିଲୁ ଆସିକିରି ନଡ଼ିଆ ତୋଳିବା ପାଇଁ। ତ ସିଏ ଆସିଥିଲେ ସକାଳୁ ସକାଳୁ। ତ ଟାଇମ୍ ହେଇଥିଲା ସକାଳ ପାଖାପାଖି 6:30। ତ ସକାଳୁ ଝିଅ ବି ଉଠିନଥାଏ। ତ ସିଏ ଆସିକି ଗଛରେ ଚଢ଼ି ଯାଇଥିଲେ। ଏଇଠି ଦେଖୁଥିବେ, ଫୋକସ୍ କରୁଥିବେ ତ, କିଏ ଜଣେ ଚଢ଼ିଛନ୍ତି। ଆପଣ ଆଉ ଭାବନ୍ତୁନି ଯେ ମାଙ୍କଡ଼ ବୋଲି। ନା, ସେ ଭୋଇ ଚଢ଼ିଥିଲେ ଗଛରେ ଆଉ ନଡ଼ିଆ ତୋଳିବା ପାଇଁ। ତ ଆଜି ସକାଳୁ ସକାଳୁ ଏଇଠି ଗୋଟେ ଗୋଟେ କିରି ନଡ଼ିଆ ସେ ପକାଉଛନ୍ତି। ଗୋଟେ ଗଛରେ ଚଢ଼ିଛନ୍ତି। ତ ସକାଳୁ ବ୍ରସ୍ ଫ୍ରସ୍ କରିକିରି ଆଜି ଆଉ କିଛି ଟିଫିନ୍ ନ କରିକି ଶ୍ରୀଫଳଟେ ଖାଇବା। ଯେଉଁ ବହୁତ ଦିନ ପରେ, ଆମ ବାତ୍ୟା ପରଠୁ ମୁଁ ବୋଧେ ଦେଖୁଛି ଆଉ କିଛି ଗୋଟିଏ ଥର ପାଇଁ ଆମ ଗଛରୁ ନଡ଼ିଆ ତୋଳା ହେଉଛି। ନହେଲେ ତ ବାକି ସବୁଦିନ ନଡ଼ିଆ ହିଁ କିଣା ହୁଏ। ଏଥରକ କିଛିଟା ଗଛରେ ଫଳିଛି। ମୋ ପିଲା ଉଠୁ ଉଠୁ ବସିଛୁ ଲୋ ପଇଡ଼ଟେ ପିଇବ ବୋଲି। ନା ମାମା, ଚାଲ, ଆଗ ବ୍ରସ୍ କରିଦେବୁ। ହଁ। ଏପଟେ ଦେଖନ୍ତୁ, ତାଙ୍କର ଗଛରୁ ନଡ଼ିଆ ତୋଳା ସରିଗଲା ତ ସେ ଓହ୍ଲଉଛନ୍ତି। ମୁଁ ସବୁବେଳେ ପିଲାବେଳେ ଭାବେ, ସେ ନଡ଼ିଆ ଗଛରେ ଗୋଟେ କତା ଲଗେଇକିରି କେମିତି ଚଢ଼ୁଛନ୍ତି। ଆଉ ଆଜ୍ଞା ବୁଝିଲେ, ବହୁତ ଥର ଟ୍ରାଏ ବି ମୁଁ କରିଛି ଆଉ ଅଳ୍ପ ବାଟ ଯାଏ ଗଛରୁ ପଡ଼ିଛି। ଆପଣ ଏମିତି କେବେ କରିବେନି। ଆଉ ଏତେ ସାରା ନଡ଼ିଆ ଫାର୍ଷ୍ଟ ଟାଇମ୍ ଗୁଡୁ ଦେଖିଲା। ତ ଗୁଡୁ ଆଜି ବହୁତ ଖୁସି ଥିଲା, କାହିଁକି ନା କେବେ ବି ତା ଜନ୍ମରୁ ସେ ଆଜି ଯାଏଁ ଏତେ ନଡ଼ିଆ ଦେଖିନଥିଲା। ଆଉ ସେ ନଡ଼ିଆ ପଇଡ଼ ଖାଇବା ପାଇଁ ନା ଭାରି ଖୁସି ହୁଏ। ତେଣୁକରି ତାକୁ ବ୍ରସ୍ କରେଇକି ମା ଝିଅ ବସି ପଡ଼ିଲୁ ନଡ଼ିଆ ଖାଇବା। ମାମା, ପାଣି କୋଉଥିରେ ବାହାର କରିବୁ? ପାଣି ତ ଗୋଟେ କୋଉଥିରେ ପିଇବୁ ପୁରା। ହୁଁ, କୋଉଥିରେ ପିଇବି କହୁନୁ? ଆଜି ସକାଳୁ ଆଉ ଛତୁଆ ଖିଆ ହବନି? ଖାଉ। ଭିଡ଼ିଓ କରୁଛୁ ବି? ହୁଁ। ଏତେ ଆଜି ପାଣି। ଉଠେ, ବାଟୁ ଉଠେ, ବାଟୁ ଉଠେ। ନଡ଼ିଆ ଗୁଡ଼ା ଗଲୁ, ପଇଡ଼ କ'ଣ? ନଡ଼ିଆ ହେଇଯାଇଛି, ତାଳ ଦେହ ହେଇଯାଇଛି। ଆଉ ଖାଅ, ଚୋବେଇକି ଖାଇଦେ। କ'ଣ ଖାଇବୁ କିଲୋ? ଦେଖ ମାମା, ପୁରା ଅଲରେଡ଼ି ନଡ଼ିଆ ବାହାର କରିଦେଲା, ତାପରେ ମୋତେ ଦେଲା, ମୁଁ ଖାଇଲି। ଆଉ ତା ଭିତରେ ଦେଖନ୍ତୁ, ଏଇ ସଢ଼େଇରେ କେତେ କ'ଣ ଲାଗିଛି। ଏଟାକୁ ବି ରାମ୍ପିକି ଖାଇବି। ଦେଖା, ତାକୁ ରାମ୍ପିକି ଖାଆନ୍ତି କି? ସେଇ ଦିଅ, ଖାଉନୁ। ଏଇଠି ମା ଝିଅ ବସିକିରି ପୁରା ଯେଉଁ ସଢ଼େଇ ଭିତରୁ ପୁରା ଗୋଲ କରିକିରି ନଡ଼ିଆ ବାହାର କରି କଟୁରୀରେ ପୁରା ବସିକିରି ଖାଇଲୁ। ତ ମା ଝିଅଙ୍କର ଯେତେବେଳେ ନଡ଼ିଆ ଖାଇବା ସରିଗଲା, ସକାଳରେ ତ କୌଣସି କାମ ଛିଣ୍ଡି ନଥିଲା, ଯେମିତିକି ଗାଧେଇବା ଆଉ ବାକି ସାରା ଏକ୍ସଟ୍ରା ଏକ୍ସଟ୍ରା କାମ କିଛି ବି ଛିଣ୍ଡି ନଥିଲା। ତ ସବୁ କାମ ଦେଖ, ଛିଣ୍ଡା ମୋ ଛିଣ୍ଡି ମାମା କରି, ହେଲା ରୋଷେଇବାସ ସରି ଖଡ଼ି ପୋତୁଲି ଏଇଠି ରଙ୍ଗ ବସି ପଡ଼ିଥିଲୁ। କରୁଛି। କ'ଣ କରିବାକୁ ନା, ଦେଖିଲ, ଖଡ଼ି ପୋତୁଲି ରଙ୍ଗ କରିବା କେତେ ପାଇଁ। ସୁନ୍ଦର କାହିଁକି ନା ହେଇଛି। ଗୋଟେ ଦିନ ପରେ ଅକ୍ଷୟ ଆଉ କାଲି ତୃତୀୟା। ମୁଁ ତ ହେଲା କାଲି ସକାଳୁ ସବୁ ପଡ଼ିଯିବ ଅକ୍ଷୟ ତୃତୀୟା। ସବୁ ତେଣୁକରି ମାମା ଆମେ ଏଠି ବସି ପଡ଼ିଲୁ ମା ପ୍ରତିମା ଝିଅ ରଙ୍ଗ ନଟ କରିବାକୁ। ଭାଇ ସମସ୍ତଙ୍କ ଘରକୁ ଯିବି ଘଡ଼ି ପୋତୁଲି କରିବା ତ ଝିଅ ପାଇଁ। ତ ମୋତେ ଜମା କରି ଦେଖିଲେ ଦେଉନଥିଲା। ଏମିତି କେତେ କିଛିଟା ବାସ୍ ସୁନ୍ଦର ରଙ୍ଗ ହେଇଥିଲା। କରିଦେଲା। ତ ମୁଁ କିଛିଟା କଲି, ତାପରେ ଏବେ ଗୁଡୁ। ମୋର ପାଳି। ଆମେ ତ ଜେନେରାଲି ଅଳିତାରେ କରୁ। ଗୁଡୁ ଆଜି ତା ରଙ୍ଗ ଧରିକି ଆସିଥିଲା ରଙ୍ଗ କରିବାକୁ। ସବୁ ରଙ୍ଗକୁ ମିଶେଇକି ସୁନ୍ଦର ଗୋଟିଏ ଯୋଉଟା କରିଛୁ କରିଦେଇଛି। ସେଇଟା ବିଲେଇ ଭଳିଆ ଦେଖଉନୁ। ଦେଖାଯାଉଛି ତାକୁ। ସେ କ'ଣ କରୁଛି କରୁଛି। ବାସ୍, ଏଇଆ ହିଁ ଥିଲା ଦେଖି ଆଜି ଗୁଡୁ, ଦିନକର ପଛପଟଟା କାରନାମା। କେମିତି ଆଉ କରିଛୁ? ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ପୁରା କମେଣ୍ଟ, ବ୍ୟୁଟିଫୁଲ୍ ସେୟାର ହେଇଛି। ନିଶ୍ଚୟ ମାମା କରିବେ। ତ ଆଉ କେଡ଼େ ଆଜ୍ଞା, ସୁନ୍ଦର ସବସ୍କ୍ରାଇବ୍ କରିଛି। କରିବାକୁ ଜମା ଭୁଲିବେନି। Bye bye.